ନମସ୍ତେ ଶ୍ରୋତାଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ପି ଆଣ୍ଡ ପି ପଡ଼କାଷ୍ଟରେ। ଆମର ଏଇ ପଡ଼କାଷ୍ଟରେ ଆମେ ଆପଣମାନଙ୍କ ସହିତ ବହୁତ ଇନଫର୍ମେସନାଲ୍, ମୋଟିଭେସନାଲ୍, ଏଜୁକେସନାଲ୍, ଏକ୍ସପିରିଏନ୍ସଡ ବେସ୍ଡ ଆଉ ରିସର୍ଚ୍ଚ ବେସ୍ଡ କଣ୍ଟେଣ୍ଟ ସେୟାର କରିବୁ। ଆଜିର ଏପିସୋଡ଼ରେ ଆମେ କଥା ହେବା ଗାଡ଼ିରେ ପେଟ୍ରୋଲ ପକାଇଲା ବେଳେ ଅଡ୍ ନମ୍ବରର ହିଁ ପକାଇବା ଦରକାର କାହିଁକି। ହେଲେ ମିଷ୍ଟର ପି, ଆଜି ଯେଉଁ ଆମେ ଯାଇଥିଲେ ପେଟ୍ରୋଲ ପମ୍ପ, ତୁମେ ସେଠି ପେଟ୍ରୋଲ ଭରିଲ 110 ରୁପିଜ୍ର। ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ନାହିଁ, ବହୁତ ଥର ମୁଁ ଦେଖିଛି 100 କି 200 କି 300 ପକାଇଲା ବେଳେ ପେଟ୍ରୋଲ, ତାଠୁ ତୁମେ କିଛି 10 ରୁପିଜ୍ କିମ୍ବା 20 ରୁପିଜ୍ ଏକ୍ସଟ୍ରା ପକାଅ। ଫୁଲ୍ ଫୁଲ୍ 100 କିମ୍ବା 200 ଏମିତି ପକାଅନି। ତାର କାରଣ କ'ଣ ମୁଁ ବି ଜାଣିବାକୁ ଚାହୁଁଛି ଆଉ ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ଟିକେ ଏକ୍ସପ୍ଲେନ୍ କରିପାରିବ କି? ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ମ୍ୟାଡ଼ାମ୍ ପି, ଆଉ ଯାହାକି ମୁଁ ତୁମ ପଡ଼କାଷ୍ଟରେ ସାମିଲ ହେଇପାରିଲି। ମୁଁ ଭାବୁଥିଲି ତୁମେ କାହିଁକି କେବେ ବି ସେ କୋଶ୍ଚିନ୍ ପଚାରୁନ। ମୁଁ ତ ବହୁତ ଥର 100 ପକାଇବା କଥା 110 ପକାଉଛି, 210 ପକାଉଛି, 205 ପକାଉଛି, ବଟ୍ ତୁମେ କାହିଁକି କୋଶ୍ଚିନ୍ ପଚାରୁନ। ଯାହା ହଉ ଆଜି କୋଶ୍ଚିନ୍ଟା ପଚାରିଲେ ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି କ'ଣ ହେଇଛି ମାନେ, ତୁମେ ଦେଖିଥିବ, ଶୁଣିଥିବ ବି ନ୍ୟୁଜ୍ରେ, ବହୁତ ପେଟ୍ରୋଲ ମାଫିଆ ଚାଲିଛି। ମାନେ କ'ଣ ହେଉଛି ଯେ ତୁମେ ଗୋଟେ 100 ରୁପି ପାର୍ଟିକୁଲାର ସିଲେକ୍ଟ କରିବ, ମାନେ ଅଲରେଡ଼ି ପେଟ୍ରୋଲ ପମ୍ପ ବଙ୍କରେ କ'ଣ କରୁଛନ୍ତି, ଜଷ୍ଟ ଗୋଟେ 100 କୁ ସେଟ୍ କରି ରଖୁଛନ୍ତି, 100, 250। ମାନେ ତା ଯଦି ତୁମେ ଡାଇରେକ୍ଟ ଯଦି 100 ରୁପିସ୍ର କିଛି ପକାଇବାକୁ ଚାହିଁବ, ତାହେଲେ ସେ 100 ନ ଆସିକି ମେ ବି 90 ଆସିପାରେ। ମେ ବି, ମୁଁ କହୁନି ଯେ ସବୁ ପେଟ୍ରୋଲ ପମ୍ପରେ ସେମିତି, ମେ ବି ସେମିତି ବି ହେଉଛି, ମୁଁ କେତେ ଜାଗାରେ ଦେଖିଛି, ଶୁଣିଛି। ସେଥିପାଇଁ ମୁଁ କ'ଣ କରୁଛି, ସେ ଜିନିଷରୁ ବଞ୍ଚିବା ପାଇଁ 110 ପକାଉଛି। ଆଉ ଗୋଟେ ଜିନିଷ ତୁମେ ମାର୍କ କରିବ, କ'ଣ କରନ୍ତି ପେଟ୍ରୋଲ ବଙ୍କରେ, ହାତରେ ପାଇପ୍କୁ ଧରିକି ପକାନ୍ତି, ତାକୁ ଲକ୍ କରନ୍ତିନି। ସୋ ସେଇଟା ବି ଗୋଟେ ମାଫିଆ, ଯଦି ତାଙ୍କେ ହାତରେ କ'ଣ କରୁଛନ୍ତି ମାନେ ତାହିଁରେ ମ୍ୟାଜିକ୍ ଗୋଟେ କରୁଥିବେ କ'ଣ ହେଲେ। ସୋ ତାଙ୍କୁ କହିବ କେବେ ବି ଯେ ଲକ୍ କରିକି ରଖ, ଆଉ 110, 105 ଏମିତି ଅଡ୍ ନମ୍ବରକୁ ଡାଇଲ୍ ମାନେ ପେଟ୍ରୋଲ ପମ୍ପରେ ଲଗାଇବାକୁ କହିବ। Okay, thank you Mister P, ବହୁତ ବଢ଼ିଆ ଇନଫର୍ମେସନ୍ଟେ ଦେଲ। ମୁଁ ବି ଆଜି ଜାଣିଲି ଗୋଟେ ନୂଆ ଇନଫର୍ମେସନ୍ଟେ। ମୁଁ ଭାବୁଛି ଆମ ଦର୍ଶକମାନେ ବି ବହୁତ ଜଣ ଜାଣିନଥିବେ। ମେ ବି ଜେଣ୍ଟସ୍ ମାନେ ଜାଣିଥାଇପାରନ୍ତି, କିନ୍ତୁ ଲେଡ଼ିଜ୍ ମାନେ ଜାଣିନଥାଇପାରନ୍ତି। ସେମାନଙ୍କୁ ମେ ବି ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ଆଗରୁ ଜାଣିଥିଲେ ତାହେଲେ ବି କମେଣ୍ଟ କରିବେ, ଆଉ ଯେଉଁମାନେ ଯଦି ନ ଜାଣିଥିଲେ ଆଉ ଏକ୍ସଟ୍ରା କିଛି କୋଶ୍ଚିନ୍ ଅଛି ଆପଣମାନଙ୍କ ମନରେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ୟା, ସିଓର, ବହୁତ କିଛି ଅଛି ଜଣାଇବା ପାଇଁ। ଯଦି ଯଦି କିଏ କୋଶ୍ଚିନ୍ କରିବେ, ମୁଁ ତାଙ୍କୁ ଆନ୍ସର୍ ବି ଦେବାକୁ ଚାହୁଁଛି। ଆଉ ନେକ୍ସଟ ସେସନ୍ରେ ମୁଁ ଆଉ ବହୁତ କିଛି ପେଟ୍ରୋଲ ଉପରେ ହିଁ ଡିସ୍କସନ୍ କରିବାକୁ ଚାହୁଁଛି। ତ thank you, ଆଜି ଆମର ପଡ଼କାଷ୍ଟଟି ଏଇଠି ସମାପ୍ତ କରିବା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ପଡ଼କାଷ୍ଟଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।